ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଇଏ ଏତେ ବଡ଼ ବରଗଛ ଆପଣ ବୋଧହୁଏ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଦେଖନ୍ତୁ, କେତେ ବଡ଼ ବରଗଛ ଇଏ ହେଇଛି। ତାର ଚେରଟା ହିଁ ଆସିକି ଗୋଟେ ଗଛରେ ପରିଣତ ହେଇଛି। ଏଇ ବରଗଛ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ବହୁତ ମାତ୍ରାରେ ପସନ୍ଦ କରିଛନ୍ତି ସେ ଭିଡ଼ିଓଟିକୁ। ମୁଁ କହିଥିଲି ସେ ଭିଡ଼ିଓରେ, ବରଗଛ ଯଦି ତାର ବାପ, ଚେର ହେଉଛି ତାର ପୁଅ। ଆଜି ଯେଉଁ ଚେରମାନେ ସବୁ ପୁଅ ହେଇଛନ୍ତି ନା, ସେ ଗଛର ହେଉଛି, ସେ ହେଉଛି ଷ୍ଟ୍ରେନ୍ଥ ତାର ହେଉଛି କି ମୋର ଏତେ ବଡ଼ ଫ୍ୟାମିଲି, ଏତେ ବଡ଼ ମୁଁ ହେଇଛି। କାହିଁକି? ତାର ଶାଖା ପ୍ରଶାଖା, ତାର ପୁଅମାନେ ତାକୁ କାନ୍ଧ ଦେଇଛନ୍ତି, ତାକୁ ସାଥି ଦେଇଛନ୍ତି। ଏ ବଡ଼ ହେବା ପାଇଁକା, ଏ ବୃହତ ଆକାର ତାର ପରିଚୟ ସୃଷ୍ଟି କରିବା ପାଇଁକା ତାଙ୍କ ପୁଅମାନେ ହିଁ ସାଥି ଦେଇଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସାମ୍ନାରେ ହିଁ ରଖୁଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଇଏ ଗଛଟା ନା ଆଜ୍ଞା ଯୋଡ଼ା ହେଇଯାଇନାହିଁ, କୌଣସି ଅଠା ଆଉ ଇଏରେ ବନ୍ଧା ହେଇନାହିଁ। ଇଏ ପରସ୍ପରକୁ ସାଥି ଦେଇଛନ୍ତି, କାନ୍ଧ ଦେଇଛନ୍ତି, ଭାଇ ଭାଇ ହେଇଛନ୍ତି। ଚେର ଗୁଡ଼ା ସବୁ ଭାଇ ଭାଇ ହେଇଛନ୍ତି ଆଉ ବରଗଛଟି ହେଉଛି ବାପ ହେଇଛି। ଦେଖନ୍ତୁ, କେତେ ବଡ଼ ବରଗଛ ଇଏ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଏଠି କୌଣସି ଆଜ୍ଞା ଟେଣ୍ଟର ଆବଶ୍ୟକତା ନାହିଁ। ବିନା ଟେଣ୍ଟରେ ଏଠି ସେ 100 ଲୋକ, 100ରୁ ଅଧିକ ଲୋକ ଆରାମସେ ବସିପାରିବେ, ଖାଇ ହିଁ ପାରିବେ, ସାଇ ଛାଇ ବି ନେଇପାରିବେ। ଦେଖନ୍ତୁ, ବିନା ସ୍ୱାର୍ଥରେ ସେ ସବୁବେଳେ ଛାଇ ପ୍ରଦାନ କରିବା ପାଇଁ ଠିଆ ହେଇଛି ଆମମାନଙ୍କ ସାମ୍ନାରେ। ଆଉ ଗୋଟେ ଜିନିଷ ହେଉଛି, ଏପଟେ ବରର ଗାଡ଼ି ଯେତେବେଳେ ଯାଏ, ତାଙ୍କର ବିବାହଘରର ଯଦି ବର ଗାଡ଼ି ଯାଏ ନା, ଡିଜେ ଫିଜେ, ତ ଏପଟେ ତାଙ୍କୁ ମନା କରନ୍ତି କି ଏପଟେ ଆସ ନାହିଁ, କାହିଁକିନା ଆମର ବରଗଛ ହିଁ ବାଜିବ। ତେଣୁକରି ସେମାନେ କାଟୁନାହାନ୍ତି ବରଗଛ। ସେ କହୁଛନ୍ତି ଆମର ଇଏ ହେଉଛନ୍ତି ଇଷ୍ଟଦେବୀ, ତ ଆମେ ବରଗଛ କାଟିବୁ ନାହିଁ, ଡିଜେ ଗାଡ଼ି ବୁଲେଇକି ପଛେ ଆଣନ୍ତୁ, କିନ୍ତୁ ଏଠି ଆମେ ବରଗଛ କାଟିବୁ ନାହିଁ। ଦେଖନ୍ତୁ, ସେ ବରଗଛର ଦୃଶ୍ୟ ଦେଖନ୍ତୁ। ସତରେ ଆପଣମାନଙ୍କୁ ଖୁସି ଲାଗୁଛି ନା ଏତେ ବଡ଼ ବରଗଛ ଦେଖିକି? ଆପଣ କମେଣ୍ଟରେ ସେୟାର କରିବେ, ଏତେ ବଡ଼ ବରଗଛ ଦେଖିଛନ୍ତି ନା?